ବେସ୍ତରୀତମ ଗଣତନ୍ତ୍ର ଦିବସରେ ଉପାନ୍ତରେ ଯେଉଁ ଉତ୍ସାହ, ରାଜପଥରେ ସେହି ଉତ୍ସାହ। ଏଠି ବିକାଶ ପହଞ୍ଚିନି ସତ, କିନ୍ତୁ ବିକାଶ ନ ପହଞ୍ଚିଥିଲେ ବି ଏଠାକାର ଲୋକମାନଙ୍କ ମଧ୍ୟରେ ଗଣତନ୍ତ୍ର ଉତ୍ସବକୁ ନେଇ ସେହି ଉତ୍ସାହ ପରିଲକ୍ଷିତ ହୋଇଛି। ଆଉ ଏହି ଦୃଶ୍ୟ ହେଉଛି ସ୍ୱାଭିମାନ ଅଞ୍ଚଳର। ସ୍ୱାଭିମାନ ଅଞ୍ଚଳର ଘନବେଡ଼ାରେ BSF ଯବାନଙ୍କ ସହିତ ନାଚିଛନ୍ତି ସାଧାରଣ ଲୋକେ। ଗଣତନ୍ତ୍ରର ଉତ୍ସବ ମନାଇଛନ୍ତି। ଏ ଦୃଶ୍ୟରୁ ସ୍ପଷ୍ଟ ଅନୁମାନ କରାଯାଇପାରେ କିପରି ରହିଛି ଦେଶ ପ୍ରତି ପ୍ରେମ। ମାଲକାନଗିରି ଗଣତନ୍ତ୍ର ଦିବସ ପାଳନର ଏ ଦୃଶ୍ୟ ହେଉଛି ମାଲକାନଗିରି ଖଇରପୁଟ ବ୍ଲକର। ବିଭିନ୍ନ ସ୍ଥାନରେ ଜାତୀୟ ପତାକା ଉତ୍ତୋଳନ କରାଯାଇଛି। ମୁଦୁଲିପଡ଼ା, ଖଇରପୁଟ, କଦମଗୁଡ଼ା, ବଣ୍ଡାଘାଟିରେ ଦେଖିବାକୁ ମିଳିଥିଲା ଦେଶପ୍ରେମର ଉତ୍ସାହ। ଏଠି ବିକାଶ ଛୁଇଁନି ସତ, କିନ୍ତୁ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉଦ୍ଦୀପନା। ଅପହଞ୍ଚ ଇଲାକାରେ ଦେଶକୁ ବଡ଼ ସମ୍ମାନ। ନାରାୟଣପାଟଣା ଉପାନ୍ତ ଅଞ୍ଚଳ ଲକ୍ଷ୍ମୀପୁର ବ୍ଲକର ଇଏ ହେଉଛି ଦୃଶ୍ୟ। ବିଭିନ୍ନ ସ୍ଥାନରେ ଜାତୀୟ ପତାକା ଉତ୍ତୋଳନ। ଅତୀତରେ ଉପାନ୍ତ ଅଞ୍ଚଳରେ ମାଓବାଦୀମାନେ ଜାତୀୟ ପତାକା ଉତ୍ତୋଳନ କରିବାକୁ ଦେଉନଥିଲେ। ସାଧାରଣତନ୍ତ୍ର ଦିବସକୁ କଳା ଦିବସ ଭାବେ ପାଳନ କରୁଥିଲେ। ଏବେ କିନ୍ତୁ ଚିତ୍ର ବଦଳିଛି। ଉପାନ୍ତ ଅଞ୍ଚଳରେ ସୁରକ୍ଷା ବାହିନୀ ମୁତୟନ ପରେ ଲକ୍ଷ୍ମୀପୁର, ନାରାୟଣପାଟଣା, ବନ୍ଧୁ ଗାଁରେ ଶାନ୍ତ ପରିବେଶ ମଧ୍ୟରେ ପାଳନ ହୋଇଛି ସାଧାରଣତନ୍ତ୍ର ଦିବସ। ରାୟଗଡ଼ା ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ସାଧାରଣତନ୍ତ୍ର ଦିବସ। ମାଓ ଅଧ୍ୟୁଷିତ ଅଞ୍ଚଳ ଭାବେ ପରିଚିତ ଗୋଠଳ ପଦର, ସଂଗ୍ରାମୀଙ୍କ ପୀଠ, କୁଜେନ୍ଦ୍ରୀ, ଲିମାମେଡ଼ା ଶିଶୁ ଯତ୍ନ ଅନୁଷ୍ଠାନ ପ୍ରଭୃତି ସ୍ଥାନରେ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ ହୋଇଛି ଗଣତନ୍ତ୍ର ଦିବସ। ଗୁଣୁପୁରରେ ଉପଖଣ୍ଡସ୍ତରୀୟ ସାଧାରଣତନ୍ତ୍ର ଦିବସ କୋଭିଡ କଟକଣା ଭିତରେ ପାଳନ କରାଯାଇଥିଲା। ନନ୍ଦପୁର ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ନନ୍ଦପୁର ଅଞ୍ଚଳର। କରୋନା କଟକଣାକୁ ମାନି ଲୋକେ ପାଳିଛନ୍ତି ସାଧାରଣତନ୍ତ୍ର ଦିବସ। ନନ୍ଦପୁର ବ୍ଲକର ବିଭିନ୍ନ ସ୍ଥାନରେ ବେଶ ଉତ୍ସାହ ମଧ୍ୟରେ ଜାତୀୟ ପତାକା ଉଡ଼ାଇଛନ୍ତି। ଦେଶକୁ, ଏ ଜାତିକୁ ଭଲ ପାଇବାର ଦୃଶ୍ୟ ଭିନ୍ନ ଏକ ପରିବେଶ ସୃଷ୍ଟି କରିଥିଲା। କୋରାପୁଟ ପୋଲିସ ପଡ଼ିଆ କୋରାପୁଟ ପୋଲିସ ଜିଲ୍ଲା ତରଫରୁ କୋରାପୁଟ ପୋଲିସ ପଡ଼ିଆରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ସାମିଲ ହୋଇଥିଲେ କୋରାପୁଟ ଜିଲ୍ଲା ପୋଲିସର 5 ପ୍ଲାଟୁନ ଫୋର୍ସ। କୋରାପୁଟ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ପତାକା ଉତ୍ତୋଳନ କରିଥିଲେ। କୋଭିଡ କଟକଣା ଭିତରେ ଅଳ୍ପ କିଛି ଲୋକଙ୍କ ଉପସ୍ଥିତିରେ ପାଳନ ହୋଇଥିଲା ଗଣତନ୍ତ୍ର ଦିବସ। ଗଣତନ୍ତ୍ର ଦିବସ ପୁରା ଭାରତବର୍ଷରେ, ଓଡ଼ିଶାରେ ଆଉ କୋରାପୁଟ ଜିଲ୍ଲାରେ ଆଜି ପାଳନ କରାଗଲା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ କୋଭିଡ କଟକଣା ସବୁ ଥିଲା, ସୋସିଆଲ ଡିଷ୍ଟାନ୍ସିଂ ଥିଲା, ତା ଅନୁସାରେ ସ୍ମଲ ଲେଭେଲରେ ଖାଲି ପୁଲିସ କଣ୍ଟିଜେଣ୍ଟକୁ ନେଇକି ଆଜି ପରେଡ଼ଟା ହେଲା ଏଇଠିରେ। ଏ ଦୃଶ୍ୟ ହେଉଛି ନୂଆପଡ଼ା ସ୍ଥାନୀୟ ମିନି ଷ୍ଟାଡିୟମର। ସେହି ଉତ୍ସାହ, ସେହି ଉତ୍କଣ୍ଠା, ଏଠି ବି ଫୁରଫୁର ହୋଇ ଉଡ଼ିଛି ତିରଙ୍ଗା। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ପତାକା ଉତ୍ତୋଳନ କରିଥିଲେ। ଆଜିର ଦିନ ହେଉଛି ସାରା ଭାରତବର୍ଷରେ ଯେଉଁମାନେ ଜୀବନକୁ ବଳିଦାନ ଦେଇ ସ୍ୱାଧୀନତା ଦେଇଛନ୍ତି ତାଙ୍କ ବିଷୟରେ ଶ୍ରଦ୍ଧାଞ୍ଜଳି ଦେଇ ଆଜି ସଂକଳ୍ପ ନେବା ଯେ ଭାରତର ସେହି ସମ୍ବିଧାନ ଠିକରେ ରହୁ, ଆଗାମୀ ଦିନରେ ସାରା ଭାରତବର୍ଷ ଏବଂ ଓଡ଼ିଶାର ମଧ୍ୟ ଉନ୍ନତି ହେଉ। ବାସ୍ତବିକ ଗଣତନ୍ତ୍ରର ଏହି ପବିତ୍ର ଉତ୍ସବରେ ସାମିଲ ହୋଇ ଉପାନ୍ତ ଅଞ୍ଚଳବାସୀ ପ୍ରମାଣିତ କରିଛନ୍ତି ସେମାନେ ଅପହଞ୍ଚ ଇଲାକାରେ ରହିଲେ ମଧ୍ୟ ଏ ଦେଶକୁ, ଏ ମାଟିକୁ କେତେ ଭଲ ପାଆନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।